ସାଙ୍ଗମାନେ କଥାରେ ଅଛି ଚାକିରି କରିବ ପୋଲିସ ମାଛ ଖାଇବ ଇଲିସି। ଚାକିରି ତ ପୋଲିସ ହେଲାନି, ଛାଡ଼ ସେ ଅଲଗା କଥା। ଚାଲ ଆଜି ମାଛ ଖାଇବା ଇଲିସି। ପ୍ରଥମେ କଢ଼େଇରେ ସୋରିଷ ତେଲ ପକାଇ ସେ ଗରମ ହେଲା ପରେ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଥିବା ମାଛକୁ କଢ଼େଇରେ ଛାଡ଼ିଦେବା ଫ୍ରାଏ ହେବା ପାଇଁ। ହାଲକା ଭାଜି ହେଲା ପରେ ଦୁଇ ସାଇଡ଼୍ ତାକୁ ଆମେ ଖୋଲିକି ରଖିଦେବା। ସେମ୍ ତେଲରେ ଆଳୁକୁ ଭାଜି ତାକୁ କାଢ଼ି ନେବା। ତାପରେ ସେହି ତେଲରେ ପିଆଜକୁ ଫ୍ରାଏ ପାଇଁ ଛାଡ଼ିଦେବା ଏବଂ ଟିକିଏ ଭାଜି ହେଇଗଲା ପରେ ତା ଦେହରେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା ଜଷ୍ଟ ଫର୍ କଲର୍। ତାପରେ ଅଦା ରସୁଣ ପେଷ୍ଟ ଆମର ଯାହା ଥିବ ତାକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇ ତାକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ତାପରେ ଟମାଟୋ ପକାଇ ହାଲକା ପାଣି ଦେଇ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ସେଥିରେ ଟିକେ ଫିସ୍ ମସଲା ପକାଇ ଭାଜିକି ରଖିଥିବା ଆଳୁକୁ ପକାଇକି ଭଲ ଭାବରେ କଷି ନେବା ଏବଂ ଦରକାର ଅନୁସାରେ ପାଣି ଦେଇଦେବା। ତାପରେ ପାଣି ଟିକେ ହାଲକା ଫୁଟି ସାରିଲା ପରେ ଆମର ଫ୍ରାଏ ହେଇକି ରହିଥିବା ଇଲିସି ମାଛ ସବୁ ଗୋଟେ ପରେ ଗୋଟେ ଫୁଟୁଥିବା ଝୋଳରେ ଛାଡ଼ି ତାକୁ ଢାଙ୍କି ରଖିଦେବା ଏବଂ ସେଥିରେ କିଛି ଧନିଆ ପତ୍ର ପକାଇ ତାକୁ ଘୋଡ଼େଇ ଛାଡ଼ିଦେବା 10 ମିନିଟ୍ ପାଇଁ ଫୁଟିବା ପାଇଁ। ଏବେ ପ୍ରସ୍ତୁତ ହେଇଗଲା ଆମର ଓଡ଼ିଆ ଷ୍ଟାଇଲ୍ ଇଲିସି ମାଛ ତରକାରୀ। ବାପା ଖାଇସାରିବା ପରେ ଆମ ପାଇଁ ବାଢ଼ିଲେ ଧର୍ମପତ୍ନୀ ଗୋଟେ ପରେ ଗୋଟେ ଆଇଟମ୍। ମାଛ ପିସ୍ ଉପରେ ମୁଣ୍ଡ ଉପରେ ଆଳୁ ଉପରେ ଝୋଳ, ଲୁକିଂ ସୋ ଟେଷ୍ଟି। ତାପରେ ସେ ବନେଇଥିବା ସାଲାଡ଼, ଛତୁ ଭଜା ଏବଂ ଘରୁ ଆସିଥିବା ମିଠାକୁ ଦେଇ ଥାଳି ଆମର ରେଡ଼ି। ଚାଲନ୍ତୁ ଏବେ ଟେଷ୍ଟ କରିବା, ଭୋକ ଆଉ ସମ୍ଭାଳି ହେଉନାହିଁ। वाह।